ବୟସ୍କ 80 ବର୍ଷରୁ ଅଧିକା ଲୋକଙ୍କୁ ଦଉଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ। ଯାଉଥିଲେ ଏଇ 2-4 ଦିନ ହେଲାଣି ଯାଇପାରୁନାହାନ୍ତି। ମୁଁ ତ କମ୍ପାନୀରେ ବୁଝୁନି ନା ମୁଁ କରିଦେଉଛି ମୋ ଲୋକ କିଛି ଅସୁବିଧା ଆଉ କିଏ ରହିଲେ ରହିଲେ କମଳ ଦଉଛନ୍ତି ଗୋଟେ ଚାନ୍ଦା ଆଦାୟ କରି କରୁଛନ୍ତି ଗୋଟେ ମନ ଖୁସିରେ ଆଉ ଇଏ ସବୁ ଆମର କଟରା ପଞ୍ଚାୟତ ପିଲା କଟରା ଗୋରାମରୁ ମୋଟିଲରୁ ସବୁଆଡେ ଅଛନ୍ତି ପିଲା ପିଲାମାନେ ସବୁ ଚାନ୍ଦା ଆଦାୟ କରିକି ଗୋଟେ କରୁଛନ୍ତି ବୁଢୀ ମାନେ ଯୋଉ ବୁଢା ବୁଢୀ ଯାହାକୁ 80 ବର୍ଷରୁ ଅଧିକା ତାଙ୍କୁ ଗୋଟେ ଗୋଟେ କମଳ ଦଉଛନ୍ତି। ହଁ ତାଙ୍କୁ ଟିକେ ଆଶୀର୍ବାଦ କର ତାଙ୍କ ସଂସ୍ଥା ଯେମିତି ବଢୁ ଆଗକୁ ହେଲା। ପିଲାମାନେ ସବୁ ଚାନ୍ଦା ଆଦାୟ କରିକି ଗୋଟେ ବୁଢା ଲୋକଙ୍କୁ ଦଉଛନ୍ତି। साड़ी दला
ଆଉ ସେଟା ଦେଖିବା ଦେଖିବା ତା ଉପରେ ଟୁଟାଇ ଅଛନ୍ତି ଟୁଟାଇ ଆସିକି ଆଲୋଚନା କରିକି କଥା ହେଇକି ଆମ ପାଖରେ ପଞ୍ଚାୟତ ଆମେ ଆମରି ଆଦାୟ କରିକି ଗୋଟେ ଗୋଟେ ବୁଢା ଲୋକଙ୍କୁ 80 ବର୍ଷରୁ ଅଧିକା ଯାହାକୁ ତାଙ୍କୁ ଗୋଟେ ଗୋଟେ କମଳ ଦଉଛନ୍ତି ତାଙ୍କୁ ଟିକେ ଆଶୀର୍ବାଦ କର ତାଙ୍କ ସଂସ୍ଥାଟା ବଢି ବଢିକା ଚାଲୁ କିଛି ଦରକାର ପିଲାମାନେ ହାତରୁ ପଇସା ଆଦାୟ କରିକିରି ଯୋଉମାନଙ୍କୁ 80 ବର୍ଷ ହେଇଯାଇଛି ତାଙ୍କୁ କମଳ ବାଣ୍ଟୁଛନ୍ତି ପିଲାମାନେ ଗୋଟେ କମଳ ଚାନ୍ଦା ଆଦାୟ କରିକି ଯୋଉମାନଙ୍କୁ 80 ବର୍ଷ ହେଇଛି ଗୋଟେ କମଳ ଦଉଛନ୍ତି 80 ବର୍ଷରୁ ଅଧିକା ଯାହାକୁ ହେଇଛି ତାଙ୍କୁ ଗୋଟେ ଗୋଟେ ଦିଆ ହଉଛି କମଳ ଆଉ ପିଲାମାନେ ସବୁ ଆଦାୟ କରିକି ଦଉଛନ୍ତି ନିଜ ହାତରୁ ଭଲ ହେଲା ଗୋଟେ ଚାନ୍ଦା କରିକି ଗୋଟେ କମଳ 80 ବର୍ଷରୁ ଅଧିକା ଲୋକଙ୍କୁ ହେଲା ହଁ ଯାହାକୁ 80 ହେଇଛି ମୁଁ ଆଗରେ ପଡ଼ିଗଲି ଲଟକ ଦେଇ ଜଳିନି ଆସ ଆଜ୍ଞା ପିଲାମାନେ ଚାନ୍ଦା ଆଦାୟ କରିକି ଯୋଉମାନଙ୍କୁ 80 ବର୍ଷରୁ ଅଧିକା ହେଇଛି ତାଙ୍କୁ ଦଉଛନ୍ତି ତାଙ୍କୁ ଆଶୀର୍ବାଦ କର ଭୋଟ କଥା ଇଏ ନାହିଁ ମନ୍ଦିରରୁ ବାହାର କରିକି ତମମାନଙ୍କୁ ବୁଢା ଲୋକମାନେ 80 ବର୍ଷରୁ ଯାହାକୁ ଅଧିକା ହେଇଛି ତାଙ୍କୁ ଟିକେ ଆଶୀର୍ବାଦ କର ଠାକୁର